ହାଏ ଫ୍ରେଣ୍ଡସ୍, ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଯାହା ନାଁ ହେଲା ଟେକ୍ନିକାଲ ସମୀର। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହ୍ୱାଟ୍ସଆପ୍ର ଗୋଟେ ଛୋଟିଆ ଟ୍ରିକ୍ଟେ। ତ ଯେତେବେଳେ ଆପଣ ହ୍ୱାଟ୍ସଆପ୍ରେ ଗୋଟେ ଡି ପି ରଖୁଛନ୍ତି, ତ ଦେଖିବେ ଏଇଟା ଆପଣ ଡି ପି ରଖିଲା ବେଳେ ସେ କ୍ରୋପ୍ କରିବାର ଅପସନ୍ ଦେଉଛି। ତ ଆଜି ଆପଣଙ୍କୁ ମୁଁ ଗୋଟେ ଏମିତି ଟ୍ରିକ୍ କହିବି, ଯାହାଫଳରେ କି ଆପଣ ଯେଉଁ ହ୍ୱାଟ୍ସଆପ୍ର ଡି ପିଟାକୁ ପୁରା ଫୁଲ୍ ସାଇଜ୍ରେ ରଖିପାରିବେ। ଚାଲ ଦେଖିବା, ଚାଲନ୍ତୁ। ଫାଷ୍ଟ ହ୍ୱାଟ୍ସଆପ୍ରେ ଆମେ ଯେତେବେଳେ ଡି ପି ରଖୁଛେ, ତାହେଲେ ତେବେ କ'ଣ ହେଉଛି? ତ ଫାଷ୍ଟ ଆମେ ହ୍ୱାଟ୍ସଆପ୍କୁ ଓପନ୍ କରିନେବା। ଦେଖନ୍ତୁ, ହ୍ୱାଟ୍ସଆପ୍ ପରେ ଆପଣ ସେଟିଂ ଯାଇକି ଡି ପି ଦେଖନ୍ତୁ। ତ ଆମେ ଗୋଟେ ଡି ପି ଚୁଜ୍ କରିବା, ଗ୍ୟାଲେରୀକୁ ଯାଇକି ଗୋଟେ ଡି ପି ଚୁଜ୍ କରିଦେବା। ତ ଦେଖନ୍ତୁ, ଏଇଟା ଗୋଟେ ଫଟୋଟେ ଆମେ ଚୁଜ୍ କଲୁ। ତ ଦେଖନ୍ତୁ, ଫଟୋଟା ଆମର ଏଠି କ୍ରୋପ୍ କରିବା ପାଇଁ ଅପସନ୍ ଦେଇଦେଲା, ଯାହାଫଳରେ କି ଆମର ଯେଉଁ ଫୁଲ୍ ସାଇଜ୍ ଫଟୋ ସେଟା ଆମେ ରଖିପାରୁନି, ଟିକେ ହାଫ୍ ଫଟୋ ରହୁଛି। ତ କେମିତି ଏଇଟା ରଖିପାରିବେ, ଆସନ୍ତୁ ଶିଖିବା। ତ ଫାଷ୍ଟ ଗୋଟେ ଆପ୍ଲିକେସନ୍ ଦରକାର ହେବ। ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ନୋ କ୍ରପ୍ ଫର୍ ହ୍ୱାଟ୍ସଆପ୍। ଦେଖନ୍ତୁ, ଏଠି ଆସିଗଲା, ଏଠି କ୍ଲିକ୍ କରିଦିଅନ୍ତୁ, ନୋ କ୍ରପ୍ ଫର୍ ହ୍ୱାଟ୍ସଆପ୍। ଦେଖନ୍ତୁ, ଏଠି ଉପରେ ଯେଉଁଟା ଆସୁଛି ଏଟା ଆଡ଼ଭର୍ଟାଇଜ୍ ଗୁରା, ସେଠି କ୍ଲିକ୍ କରିବେନି ଆପଣ। ଗୋଟେ ଦେଖନ୍ତୁ, ଏଇ ଲୋଗୋଟାକୁ ଭଲ ଟିକେ ମନେ ରଖିଦିଅନ୍ତୁ। ତ ସେଠି କ୍ଲିକ୍ କରିକି ସେଇଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ତ ଆଗରୁ ଏଠି ଇନଷ୍ଟଲ୍ କରି ରଖିଛି। ତ ଏଟାକୁ ଓପନ୍ କରିନେବା। ତ ଫାଷ୍ଟ ଦେଖନ୍ତୁ, ଏଠି ଲେଖିଗଲା click here to open an image. ତ ଏଠି ଆମେ କ୍ଲିକ୍ କରି ଗୋଟେ ଆଗ ଇମେଜ୍ଟେ ସିଲେକ୍ସନ୍ କରିଦେବା। ତାପରେ ଦେଖନ୍ତୁ, ଗ୍ୟାଲେରୀ ଅପସନ୍ ଆସିଲା, ଗ୍ୟାଲେରୀ କ୍ଲିକ୍ କରିଦିଅନ୍ତୁ। ଗ୍ୟାଲେରୀ କ୍ଲିକ୍ କରିସାରିଲା ପରେ ସେଠି ଆମର ଗୋଟେ ଫଟୋଟେ ଆଗ ଚୁଜ୍ କରିଦେବା, କେଉଁ ଯେଉଁ ଫଟୋକୁ ଆପଣ ଡି ପି ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇ ଫଟୋଟି ମୁଁ ଗୋଟେ ସିଲେକ୍ସନ୍ କରିଦେଲି। ତ ଉପରେ ଦେଖନ୍ତୁ, ଗୋଟେ ଆମର ସିଷ୍ଟମ୍ ଦେଇଛି, ସେଇଟା ଆପଣଙ୍କର ବ୍ଲୁଅର୍ଟି ଯେଉଁ ସାଇଡ଼୍ ପଛକ ଯେଉଁ ବ୍ଲୁଅର୍ ହେଉଛି, ସେଇଟାକୁ ବି କମ୍ ବେଶୀ କରିପାରିବେ। ତ କିଛି କରିବାର ନାହିଁ, ଆପଣ ଖାଲି ବ୍ଲୁଅର୍ ଆଡ଼ଜଷ୍ଟ କରି ଏଠି ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ଆସିଲା, ସେଇଟା କ୍ଲୋଜ୍ କରିଦିଅନ୍ତୁ। ତ ଏଠି ଆପଣ ଚାହିଁଲେ ଓପନ୍ କରିକି ଫଟୋଟା ଦେଖିପାରିବେ। ତ ଆମର ତ ପୁରା ସେଭ୍ ହେଇଗଲା। ଏବେ ଆମେ ହ୍ୱାଟ୍ସଆପ୍ରେ ଯାଇକି ସେ ଫଟୋଟିକୁ ଡି ପି ରଖିକି ଦେଖିବା। ତ ହ୍ୱାଟ୍ସଆପ୍କୁ ଓପନ୍ କରିଦେବା। ଦେଖନ୍ତୁ, ଫଟୋଟା ଆମର ଏଇଭଳିଆର ଥିଲା ଆଗରୁ। ତ ଆମେ ଏବେ ସେଇ ଫଟୋଟିକୁ ଗ୍ୟାଲେରୀରୁ ଚୁଜ୍ କରିଦେବା। ତ ଦେଖନ୍ତୁ, ଏଠି ଅଲ୍ ଇମେଜ୍ରେ ମୋର ଏଠି ଫାଷ୍ଟ ଆସିଗଲା ଫଟୋଟି। ଦେଖନ୍ତୁ, ଏବେ ଆଉ କ୍ରପ୍ କରିବାକୁ ମାନେ ସେ ଟୋଟାଲ୍ ଆଉ କ୍ରପ୍ କରିବାକୁ ହେଲେ ପୁରା ଟୋଟାଲ୍ ଫୁଲ୍ ଫଟୋ ରହିଯିବ। ତ ଏତିକି କରିକି ଆପଣ ଡନ୍ କରି ଦିଅନ୍ତୁ। ଦେଖନ୍ତୁ, ଫଟୋଟି ଫୁଲ୍ ରହିଗଲା। ତ ଏଇ ଥିଲା ଆଜିର ଗୋଟେ ଛୋଟିଆ ଟ୍ରିକ୍ ଆପଣଙ୍କ ମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓର ତଳେ ଥିବା ଲାଇକ୍ର ବ୍ଲାକ୍ ବଟନ୍କୁ ବ୍ଲୁ ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ଦେଖନ୍ତୁ, ଇଚ୍ଛା ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ତ ସେଥିପର୍ଯ୍ୟନ୍ତ bye bye, take care, see you.